ଗୋଡି କାହିଁ ସେଠି ପଡୁଛି, ଏଠି କାହିଁ ପଡୁନି, ସେଇଟାକୁ ନେଇ ଝଗଡା। ଗଲୁଆ ବାବୁ, ତମେ ତ ତା ପଇସାରେ ଗାଡ଼ି ଚଢ଼ିଲ, ସେ ବର୍ଷା ପଇସାରେ ଘର କଲ, ବର୍ଷା ପର ସାଙ୍ଗରେ ରୋଲ କରିକି ତାଠୁ ଆଗକୁ ଭାଇରାଲ ହେଲା। ତମେ ନିଜେ କହୁଥିଲ, ତମେ ନିଜେ କହୁଥିଲ ବର୍ଷା ପାଇଁ ଆଜି ଆଗକୁ ଆଇଛ। ଆଉ ଆଜି ସେ ବର୍ଷା କ'ଣ ଏମିତି ତମକୁ ଡୁବେଇ ଦେଲା? ଆଜି ବର୍ଷାକୁ ଛାଡ଼ିକିରି ଐଶ୍ୱର୍ଯ୍ୟା, ରମ୍ଭା, ମେନକା, ଉର୍ବଶୀ, ଅଲଗା ଅଲଗା ଝିଅ କୋଉ ମନାଲିରେ, କୋଉ ହୋଟେଲରେ, କୋଉ ପାଣ୍ଡେରାରେ, କୋଉ ଲକ୍ଷ୍ମୀ ସାଗରରେ, କୋଉ ରାଜମହଲରେ। ତମର କ'ଣ ଏତେ ଗଲୁ? ତାଙ୍କ ସାଙ୍ଗମାନେ ବି କୁହନ୍ତି, "ଆରେ, ତୁ ତ ହ୍ୟାଣ୍ଡସମ୍ଟା, ତୁ କାହିଁ ସେଟା ଅସୁନ୍ଦର ଝିଅଟାକୁ ବାହା ହେଇଗଲୁ?" ଏ ଆ ନା ଗଲୁଆ ନୁହଁ, ଏ ଗୋଟେ ସୁପର ଗଲୁଆ। ଆପଣ ଦେଖନ୍ତୁ, ଏ ଯେତକ କଳାକାର ମାନେ, ସବୁ କଳାକାରକୁ ମୁଁ କହିବିନି, କ୍ଷମା କରିବେ ଓଡ଼ିଶାବାସୀ, ସବୁ କଳାକାରମାନଙ୍କୁ କ୍ଷମା କରିବେ। ଏ ଯେଉଁ କଳାକାର ଅଛନ୍ତି, ହିରୋ ହଉ କି ହିରୋଇନ୍, ଝିଅ ହଉ କି ପୁଅ ହଉ, ଏ ଯେଉଁ ଦୁଇ ଜଣଙ୍କ ଦୁଇ ପକ୍ଷକୁ ନେଇକିରି କହିକି, ମୁଁ ଜଣକୁ କହିବିନି, ଦୁଇ ପକ୍ଷକୁ ମାପ କରନ୍ତୁ। ଏ ଗୋଟେ ଗୋଟେ ପୁଅ ଥରେ ତମେ ଭଲ ପାଇଲ, ବିବାହ ହେଲ, ବାହା ହେଲା ପରେ ଯେଉଁ ଝିଅକୁ ତମେ ସିନ୍ଦୁର ଦେଇ ସ୍ତ୍ରୀ କଲ, ତାର ଗର୍ଭର ସନ୍ତାନକୁ କେମିତି ତମେ ନଷ୍ଟ କରୁଛ? ଥର ଆବର୍ସନ୍ କରିସାରିଥିଲି। ଏଇଟା ମୋର ସେକେଣ୍ଡ ଟାଇମ୍ ଆବର୍ସନ୍ କରୁଛି। ମୁଁ ଟୋଟାଲ୍ ଚାହୁଁନି ଆବର୍ସନ୍ କରିବାକୁ। ଆଶିଷ କୁମାର ଦାସ। ତମେ ପାପି, ତମେ ଗୋଟେ ଗୋଟେ କୁକୁର, ରାକ୍ଷସ ପ୍ରକୃତିର ମଣିଷ। ରାବଣ ଆମେ ଭାବ ଦେଖୁ ଶୁଣିଛେ, ଲଙ୍କାରେ ରାବଣ ଥିଲା, ସେ ରାବଣ ନାହିଁ। ହେଲେ ମୁଁ କହିବି, ଏ ଓଡ଼ିଶାରେ ଆଉ ଇଏ କଳାକାର ମାନେ ଆଉ କିଛି ନେତା ମାନେ, ବଡ଼ ବଡ଼ିଆ ମାନେ, ଯାହା ପାଖରେ ବେଶୀ ପଇସା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଏମାନେ ଗୋଟେ ଗୋଟେ ରାବଣ। ଯେମିତି ଦେଖନ୍ତୁ ଗଲୁଆକୁ, ଏ କାଲି ଗୋଟେ ଭିଡ଼ିଓ କରିଦେଲା, କହିଦେଲା, ସବୁଆଡ଼େ ପକେଇଦେଲା, "ଓଡ଼ିଶାବାସୀ, ମୋତେ ବଞ୍ଚାନ୍ତୁ। ମୁଁ ବର୍ତ୍ତମାନ ଆଉ ରାତି ପାଇବ କି ନାହିଁ, ମୁଁ କୋର୍ଟରେ ପହଞ୍ଚି ପାରିବି କି ନାହିଁ, ମୋତେ ମାରିଦେବେ, ମୋ ପାଖକୁ ଧମକ ଆଉଛି, 1 କୋଟିର ଧମକ, 50 ଲକ୍ଷ ଟଙ୍କାର ଡିଲ୍।" ଆପଣ କୁହନ୍ତୁ, ଏ ଓଡ଼ିଶାବାସୀ ସମସ୍ତେ ଭିଡ଼ିଓ କମେଣ୍ଟ ତଳେ ଦେବେ, ଯେଉଁ ଝିଅ ଥରେ ବାହା ହେଲା ପରେ, ସଂସାର କଲା ପରେ ତା ପିଲାଙ୍କୁ ଛାଡ଼ି ଅଲଗା ପୁରୁଷ ସାଙ୍ଗରେ ଯାଉଛି, ସେ ଝିଅକୁ କ'ଣ ଦଣ୍ଡ ଦରକାର? ତମ ପାଖେ ଫୋନ୍ ଅଛି, ମେସେଜ ଅଛି, କୋଉଥିରୁ ତ ଧମକ ଆସୁଥିବ। ଯଦି ଧମକ ଆସୁଛି, ତାର ପ୍ରୁଫ୍ ଦିଅନ୍ତୁ। ତ ନର୍ମାଲି ଯଦି ଜଣେ ମିଛ କହୁଛି, ସେ ମିଛକୁ ଇଜିଲି ଧରି ହେଇପାରିବ। ସୁପ୍ରିମକୋର୍ଟ କହିଦେଇଛି ଗୋଟେ ଝିଅ ଦଶ ଦଶଟା ସ୍ୱାମୀ କରିପାରିବ। ତାହେଲେ ଆମ ହିନ୍ଦୁ ଧର୍ମ ସନାତନୀ ମାନେ କୁହନ୍ତୁ, ହିନ୍ଦୁ ଧର୍ମ ମା ଭଉଣୀ ମାନେ କୁହନ୍ତୁ, ଗୋଟେ ପୁଅ ଆଉ ଥରେ ବାହା ହବ କେମିତି? ଆଉ ଥରେ ନୁହଁ, ଆଉ ପାଞ୍ଚ ଥର ବାହା ହବ କେମିତି? ଗୋଟେ ଝିଅ ଆଉ ଥରେ ନୁହଁ, ଆଉ 10ଟା ସ୍ୱାମୀ କରିବ କେମିତି? ତାହେଲେ ଆପଣ ଏଇ ଗଲୁଆକୁ ନେଇକିରି କଥା ରଖନ୍ତୁ, ଏ ଗଲୁଆକୁ, ମିଷ୍ଟର ଗଲୁଆକୁ ନେଇ। ଆରେ ତାର ପ୍ରୁଫ୍ ଆଜ୍ଞା ମୋ ପାଖରେ ଅଛି। ମୁଁ ଯଦି ଧମକ ଦବାର ଥାନ୍ତା, ମୁଁ ଗୋଟେ ବର୍ଷ ଆଗରୁ ଧମକ ଦେଇ ପାରିଥାନ୍ତି ଆଜ୍ଞା। ସବୁ କ୍ୟାମେରା ନେଇକି କହିବେ। ଗଲୁଆ ବାବୁ, ତମେ ତ ତା ପଇସାରେ ଗାଡ଼ି ଚଢ଼ିଲ, ସେ ବର୍ଷା ପଇସାରେ ଘର କଲ, ବର୍ଷା ପର ସାଙ୍ଗରେ ରୋଲ କରିକି ତାଠୁ ଆଗକୁ ଭାଇରାଲ ହେଲା। ତମେ ନିଜେ କହୁଥିଲ, ତମେ ନିଜେ କହୁଥିଲ ବର୍ଷା ପାଇଁ ଆଜି ଆଗକୁ ଆଇଛ। ଆଉ ଆଜି ସେ ବର୍ଷା କ'ଣ ଏମିତି ତମକୁ ଡୁବେଇ ଦେଲା? ଆଜି ବର୍ଷାକୁ ଛାଡ଼ିକିରି ଐଶ୍ୱର୍ଯ୍ୟା, ରମ୍ଭା, ମେନକା, ଉର୍ବଶୀ, ଅଲଗା ଅଲଗା ଝିଅ କୋଉ ମନାଲିରେ, କୋଉ ହୋଟେଲରେ, କୋଉ ପାଣ୍ଡେରାରେ, କୋଉ ଲକ୍ଷ୍ମୀ ସାଗରରେ, କୋଉ ରାଜମହଲରେ। ତମର କ'ଣ ଏତେ ଗଲୁ? ହଇଓ ବାବୁ, ତମେ ଯଦି ଏମିତି ହବ, ତମ ଝିଅମାନେ କେମିତି ହେବେ? ଓଡ଼ିଶାବାସୀ କୁହନ୍ତୁ କମେଣ୍ଟ ବକ୍ସରେ। ତମେ ମାନେ ତ ଗୋଟେ ଝିଅର ଜୀବନ ନଷ୍ଟ କରି ଅଲଗା ଝିଅମାନଙ୍କୁ ସବୁ ଯାକ ଏମିତି ଖରାପ କରୁଛ। ଆଉ କାଲି ତମ ଝିଅ କ'ଣ ଶିଖିବ? ଓଡ଼ିଆ ଅସ୍ମିତା କ'ଣ ରଖିବ? ତମେ କାଲି ସାଇକେଲ ଧରି ବୁଲୁଥିଲ, ତମ ଗାଣ୍ଡିରେ ପବନ ନଥିଲା। ସାଇକେଲ ଚକା କଥା ଛାଡ଼, ତମ ଗାଣ୍ଡିରେ ପବନ ନଥିଲା। ଏବେ ଯେତେବେଳେ ବଡ଼ ବଡ଼ ଗାଡ଼ି ଧରି ବୁଲିଲ, ଅಯ್ୟୋ ଗୁଲୁଆ ବାବୁ, ଓଡ଼ିଶାବାସୀକି କହୁଛ ରକ୍ଷା କର, କୋଉ ଓଡ଼ିଶାର ଗରିବକୁ କେଇଟା ଜଣ ପାଖରେ ପହଞ୍ଚିଛ? କେଇଟା ରୋଗୀ ଦୁଃଖୀ ପାଖରେ ପହଞ୍ଚିଛ ନା ପହଞ୍ଚିନ? ଓଡ଼ିଶାର ଭାଇମାନେ ଥରେ କହିବେ, ଯଦି ବର୍ଷା ପରି କିମ୍ବା ଅନୁଭବ ବର୍ଷା ପ୍ରିୟଦର୍ଶିନୀ ପରି କିମ୍ବା ଆଉ କୌଣସି ଝିଅ ପରି କି ଆପଣଙ୍କ ଭଉଣୀ ପରି କି ମୋ ଭଉଣୀ କି ମୋ ଝିଅ ପରି ଆମମାନଙ୍କ ଉପରେ, ଆମ ଝିଅମାନଙ୍କ ଉପରେ ଏଇ ଟାଇପ୍ର ସ୍ୱାମୀ ସବୁ ଭଲ ପାଇ ବାହା ହେଇକିରି ସ୍ୱାମୀ ଯଦି ଛାଡ଼ିଦେବେ, ଆମେମାନେ କ'ଣ ଡିସିସନ୍ ନେବା? ଆପଣ କୁହନ୍ତୁ। ଆମେ ଗରିବ ହେଇପାରେ, ଆମେ ଡରିକିରି ରହିଯିବା। ଯଦି ବଡ଼ ବଡ଼ ଲୋକ ଆଉ ଯେଉଁମାନେ ବଡ଼ ବଡ଼ କଳା ପ୍ରକୃତିର ଲୋକ, ଖଳ ପ୍ରକୃତିର ଲୋକ, ପଇସାବାନ ଆଭିଜାତ୍ୟର ଲୋକ, ସେମାନଙ୍କ ଝିଅକୁ ଭଉଣୀକି ଯଦି ଏଇଭଳିଆ କେତେଟି ରାବଣ ସେ ଝିଅଙ୍କ ଜୀବନ ନଷ୍ଟ କରିକିରି ଡଷ୍ଟବିନରେ ଫୋପାଡ଼ି ଦେବେ, ଆଉ ସିଏ ଯେତେବେଳେ ମହିରାବଣ ହେଇଯିବେ ଝିଅର ବାପା ଭାଇ, ସେ ଝିଅକୁ ବଦନାମ ଦେଉଥିବା, ଆଉ ଝିଅକୁ ରାସ୍ତା କଡ଼କୁ ଫୋପାଡ଼ୁଥିବା, ତାଙ୍କୁ ଗର୍ଭ ନଷ୍ଟ କରି ଡଷ୍ଟବିନ୍କୁ ଫୋପାଡ଼ୁଥିବା ତମ ଭଳି ପୁଅମାନଙ୍କୁ, ସବୁ ପୁଅକୁ କହିବିନି, ଯେଉଁ ପୁଅମାନେ ଭଲ ତା ବାପା ପାଇଁ ତାକୁ ସାଲୁଟ୍। ଆଉ ଆପଣଙ୍କୁ କହିବି ଓଡ଼ିଶାବାସୀ, ଏଇ ପୁଅମାନଙ୍କୁ କ'ଣ ଦଣ୍ଡ ଦିଆଯିବ? ମୁଁ ତ ଆପଣ ସୁପ୍ରିମକୋର୍ଟ ଉପରେ ଛାଡ଼ି ପାରିବିନି, ମୁଁ ତ ଜିଲ୍ଲା କୋର୍ଟ ଉପରେ, ହାଇକୋର୍ଟ ଉପରେ ଛାଡ଼ି ପାରିବିନି, ମୁଁ ଓଡ଼ିଶାବାସୀଙ୍କ ଉପରେ ଛାଡ଼ିବି। କାରଣ ଓଡ଼ିଶାବାସୀଙ୍କ ପ୍ରେମ ମୁଁ ଭଲ ପାଇବା, ମୁଁ ଅଧିକାର, ମୋ ପରିବାର ଓଡ଼ିଶାବାସୀ। ଏ ପରିବାର ଓଡ଼ିଶାବାସୀ, ଆପଣମାନେ ବିଚାର କରନ୍ତୁ, କୁହନ୍ତୁ, ଏ ଯେଉଁ ଝିଅମାନଙ୍କୁ ଅନ୍ୟାୟ କରାଯାଉଛି ଆଉ ଯେଉଁ ଝିଅମାନେ ପୁଅକୁ ଦଣ୍ଡ ଦେଇକରି ହଇରାଣ କରି ଏମିତି ଅନ୍ୟାୟ କରୁଛନ୍ତି, ଏମାନଙ୍କୁ କ'ଣ କରାଯିବ? ଯେଉଁଠି ଥାନା ଆଇନ କାନୁନ ହରାସମେଣ୍ଟ କରିବ, ଏ ଝିଅ ହଉ କି ପୁଅ ହଉ, ଯେଉଁମାନେ ବେଇମାନ କରିବେ, ଏମାନଙ୍କୁ ଡାଇରେକ୍ଟ